মতে বহু করি নেই যা, মতে বহু করি নেই যা, ମୁଁ ହେବି ଲୋ ହେବି ଲୋ ହେବି ଲୋ ମନ୍ତ୍ରୀଙ୍କ ବୋହୂ। ଆଏ ମନ୍ତ୍ରୀ ସାର୍, ଆଏ ମତେ କ'ଣ ପାଇଁ ତମେ ବୋହୂ କରି ନେଇଯାଉନ? ନେଇଯାଅ ହେ, ଆଏ କ'ଣ ହେ, ମୁଁ ସୁନ୍ଦରଟା ନାହିଁ କିଏ? ହଁ, ଯେତିକି ଅଛି ମେକଅପ୍ ବୋଳି ଆଉ ଟିକେ ସୁନ୍ଦର ହେଇଛି ଆଉ। ତମେ ଟିକେ ତମ ଘରର ବୋହୂ କରିନିଅ ହେ ମତେ। ଏ ବାପ, ସମସ୍ତେ ଏକ ଭାବୁଥିବେ ଆଜି କ'ଣ ଚାନ୍ଦିନୀ ପାଗଳି ହେଇଯାଇଛି ନା କିସ? ଏମିତି କ'ଣ ହେଉଛି? ଆଏ ପାଗଳି ନୁହେଁ ହେ, ଚାନ୍ଦିନୀ ଆଜି ସମୟରେ ଟିକେ ଲୋଭି ହେଇଯିବାର। କେମିତି ଲୋଭି ହେବିନି? ଦେଖନ୍ତୁ, ଯଦି ଆକା ମୁଁ ମନ୍ତ୍ରୀ ଘରର ବୋହୂ ହେବି ନା, ତାହିଁରେ ମୋତେ କେତେ ଫେସିଲିଟିସ୍ ମିଳିବ। ପାଠକୁ ପାଠ ପଢ଼ି ମୋ ଟଙ୍କାର ଦରମା ନେବି, ଆଉ ତାହିଁରେ ସେକାନି ଯାଇକି PhD କରିବି। କ'ଣ ମୋତେ ବୋହୂ କରି ନେବ ନା? ଆଲୋ ଆଲୋ, ଏଇଠି ପରା ଆମର ମ୍ୟାଡ଼ମ୍, ହେ ବୁଝିପାରୁନାହାନ୍ତି କ'ଣ, ଆମ ଲିପ୍ସା ମ୍ୟାଡ଼ମ୍, ମ ମାନେ ଲିପ୍ସା ପ୍ରଧାନ, ଆମ କାମାକ୍ଷା ନଗର କଲେଜରେ ପ୍ରାଣୀ ବିଜ୍ଞାନ ପାଠ ପଢ଼େଇବାର। ହେଲେ ସିଏ ମ୍ୟାଡ଼ମ୍ କେବେ ଆକା କଲେଜ ଆସିବାର ନାହିଁ, ଖାଲି କାଗଜପତ୍ରରେ ମ୍ୟାଡ଼ମ୍। କ'ଣ ସବୁବେଳେ ଆପଣଙ୍କର ପୁରା ଓଲ୍ଟି ଖୋପଡ଼ି, ସବୁବେଳେ ଓଲ୍ଟା ଆକା ଭାବିବେ, ଟିକେ ଭଲ ଚିନ୍ତା କରିବେ ନା? ଆଉ ଆମ ମ୍ୟାଡ଼ମ୍ କେମିତି କଲେଜ ଆସିଥାନ୍ତେ? ସିଏ ପୁରା ନିଜେ ଯାଇକି ଗୋଟେ ଆଉ ଗୋଟେ ବଡ଼ କଲେଜରେ ମାନେ ୟୁନିଭର୍ସିଟିରେ PhD କରିବାର, ଆଉ ନିଜେ ଯେତେବେଳେ PhD କରୁଥିବେ ସିଏ ଏଇ କଲେଜରେ କେମିତି ପାଠ ପଢ଼ିବାକୁ ଆସିବେ? ଏ କଥା ମୁଁ କହୁନି, ଏ ପୂର୍ବରୁ ଜଣେ ବଡ଼ ଆଜ୍ଞା ଥିଲେ ହେ ସେ କଲେଜରେ, ପ୍ରିନ୍ସିପାଲ ସାର୍, ତାହିଁରୁ ମୁଁ ଶୁଣିଛି। ଯେଉଁ ବିଶ୍ୱବିଦ୍ୟାଳୟ MPhil ଡିଗ୍ରୀକୁ ନେଉଥିବେ, MPhil କରିଥିବା ପିଲା ଯେଉଁ ବିଶ୍ୱବିଦ୍ୟାଳୟରେ PhD କରିବା ପାଇଁ ଗୃହୀତ ହେଉଥିବେ ସେଇ ବିଶ୍ୱବିଦ୍ୟାଳୟରେ ହେବ। ବର୍ତ୍ତମାନ ଯାହା ଜଣାଯାଉଛି ଯେ PhD କରିବା ପାଇଁ pre-PhD ଡିଗ୍ରୀ ଦରକାର, MPhil ଡିଗ୍ରୀ କରିଥିଲେ ମଧ୍ୟ ତାଙ୍କୁ ଗୋଟେ ସେମିଷ୍ଟର ତାଙ୍କୁ ଟ୍ରେନିଂ ଦିଆଯାଉଛି ସ୍ୱତନ୍ତ୍ର। ମାନେ ସିଏ କ୍ଲାସ୍ କରିନଥିବେ, ମୁଁ ଭାବୁଛି କ'ଣ ହେଇଥିବ। ଆରେ ଏଇଟା କ'ଣ ରେ, ଏଇଟା କ'ଣ ଦେଖଉଛ ଆମକୁ? ଏ ଭାଇନା, ଏଇଟା କିସ ଏଇଟା ଆମକୁ ଦେଖଉଛ ତମେ? ଏ ଭାଇ ରେ, ଶୁଣ ରେ ଭାଇ, ଏ କାଗଜପତ୍ର ଯଦି ଆମେ ପଢ଼ିବା ଶୁଣିବା ଜାଣିଥାନ୍ତୁ, ତାହିଁରେ ଆମେ କଲେକ୍ଟର ହେଇକି ବସିଥାନ୍ତୁ। ଆମେ ଭାଇ ମୂର୍ଖ ଲୋକ, ଆମେ କିଛି ବୁଝିପାରୁନୁ, ତମେ ଆକା କହିଦିଅ ଏଇଟା କ'ଣ। ଆଚ୍ଛା ଆଚ୍ଛା, ଏବେ ଆକା ବୁଝାର, ଏଇଟା ସେଇ ଉପସ୍ଥାନ ଖାତାଟା ହେ, ସେଇଟାକୁ ଆକା ଆମକୁ ଦେଖେଇବାର। ଏ ବାପ, ଟିକେ ଭଲକି ଦେଖିଦବା ହେ। ଆବା, ଏ ଭାଇ କିସ ମିଛ ହେ, ଏଇଟା ତ ପୁରା ଟୋଟାଲ ମିଛ ହିଁ ଆକା ବାଡ଼ି ପକେଇଛନ୍ତି। ହଁ ହେ, ମିଛ ହେଲେ କ'ଣଟା କରିବ, କିଛି କରିପାରିବ? କିଛି କରିପାରିବନି। ହେ ଲିପ୍ସା ମ୍ୟାଡ଼ାମ୍ ପୁରା ହେଉଛନ୍ତି ଆମ ପ୍ରଫୁଲ୍ଲ ସାର୍ଙ୍କର ବୋହୂ, ଆଉ ସାର୍ ଯେତେବେଳେ ମନ୍ତ୍ରୀ ଅଛନ୍ତି ପ୍ରଫୁଲ୍ଲ ମଲ୍ଲିକ ସାର୍, ଆଉ ତାହିଁରେ ତାଙ୍କ ବୋହୂକୁ ତମେ କିଛି କରିପାରିବ? ଏ ଭାଇ, ତମର ପିଲା ପାଠ ପଢ଼ିଲେ କେତେ, ନ ପଢ଼ିଲେ କେତେ ହେ, ବୁଝିଲେ ନା? ହଁ, ଆଉ ଲିପ୍ସା ମ୍ୟାଡ଼ାମ୍ କଲେଜ ଆସିଲେ କେତେ, ନ ଆସିଲେ କେତେ, ସେଠି PhD କଲେ କେତେ, ନ କଲେ କେତେ। ଆପଣମାନଙ୍କ ପିଲା ମୂର୍ଖ ହେଇଗଲେ ସେ ମନ୍ତ୍ରୀ ସାର୍ଙ୍କର କ'ଣ DHO? କିଛି ହେବନି, ସେ ତାଙ୍କ ବାଟରେ ଭଲରେ ଅଛନ୍ତି। ହେଲେ ଏଇଠି ଆମ ଲିପ୍ସା ମ୍ୟାଡ଼ାମ୍, ସେ କଲେଜ ଆସିବେନି, ସେଇଠି PhD କଲେ ବି କରିବେ, ନ କଲେ ନାହିଁ, ତାଙ୍କ ଇଚ୍ଛା ଆକା। ହେଲେ ଏଠୁ ସେ ମୋଟା ଆକାରରେ ଦରମା ନେବେ, ଆଉ ସେଠୁ ସାର୍ଟିଫିକେଟ୍ ନେବେ। ତମେ କିଛି କରିପାରିବ? ଯାଉ ନ କରିବ, କିଛି କରିପାରିବନି। ଆଉ ଯଦି କିଛି ବେଶୀ ଉଚ୍ଚ ନୀଚ ହେଲ ନା, ପୁରା ତମକୁ ନୁଡ଼ୁଲ୍ ଭରିଆ ମୋଡ଼ି ଦେବେ, ହେଲା ନା? କାମାକ୍ଷାନଗର ମହାବିଦ୍ୟାଳୟର ସୂଚନା ଅଧିକାରୀ ମୋତେ ଉତ୍ତର ଦେଇଛନ୍ତି, ଲିପ୍ସା ପ୍ରଧାନ, ଜିଓଲୋଜି ବିଭାଗର ଲିପ୍ସା ପ୍ରଧାନ PhD କରିବା PhD କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏ ବର୍ତ୍ତମାନ ମୋ ଜୀବନ ପ୍ରତି ବିପଦ ଅଛି ମୁଁ ଅନୁମାନ କରୁଛି, କାରଣ ବିଭିନ୍ନ ଲୋକ ଧମକ ଭଙ୍ଗ ଆରମ୍ଭ କଲେଣି। ମୁଁ ଯଦି କିଛି ଭବିଷ୍ୟତରେ ମୋର ବିପଦ ଆସେ କି କିଛି ଅସୁବିଧା ହୁଏ, ସେଥିପାଇଁ ଯେଉଁମାନଙ୍କ ନାଁରେ ମୁଁ ମାଗିଛି ସେମାନେ ଦାୟୀ ରହିବେ ଏବଂ ସରକାର ଦାୟୀ ରହିବେ। ହେ କ'ଣ କହିଲ, ସରକାର ଦାୟୀ ରହିବେ? ଯାଉନ, ସରକାର ଦାୟୀ ରହିବେ କିସ କହିଲ ହେ ଆଜ୍ଞା, ବୁଝିଲେ? ଏଇ ଯେଉଁ କଥାଟା ଆପଣ କହିଲେ, ଏଥିରେ ଆପଣଙ୍କର ଯଦି ଉପରେ କିଛି ଆସେ ମାନେ ପ୍ରୋବ୍ଲେମ୍ କିଛି ଆସେ, ସରକାର ଦାୟୀ ରହିବେନି, ଦାୟୀ ରହିବୁ ଆମମାନେ। କ'ଣ ପାଇଁ, ଆଜିକା ଡେଟ୍ରେ ବି ଆପଣଙ୍କ ଭଳିଆ କେତେ ଭଲ ଲୋକ ଅଛନ୍ତି ଦେଖିବାକୁ ମିଳୁଛି, ଆଉ ସେମାନେ ଆମ ପାଇଁ ସପୋର୍ଟ କରୁଛନ୍ତି, ତେଣୁକରି ଆପଣଙ୍କ ଉପରେ ଯଦି କାଲି ସକାଳେ କିଛି ହବାର ନା, ସେଥିପାଇଁ ଦାୟୀ ରହିବୁ କେବଳ ଆମମାନେ। ଆଉ ମନ୍ତ୍ରୀ ସାର୍ ଟିକେ ଶୁଣନ୍ତୁ ବା,
ଗୋଟେ କଥାଟା ହେତୁ ରଖିଥିବେ, ବୁଝିଲେ ନା? ଏ ଯେଉଁ ବାରମ୍ବାର ମୁଁ କହିଚାଲିଛି, ବହୁତ ଲୋକେ ବି କହିଚାଲିଛନ୍ତି, ଆଉ ମୁଁ ତ 100 ଥର ସବୁ ଆକା ସବୁଦିନ କହିବାର, ଯେଉଁଠି ଯେମିତି ଖାଇବା କଥା ଖାଅ, ତୁମକୁ କେହି ରୋକିପାରିବେନି, ବ୍ରହ୍ମା ରୋକିପାରିବେନି ଯିଏ ସୃଷ୍ଟିକର୍ତ୍ତା। ତୁମେ ରାସ୍ତାଘାଟ ଚୁଲି ପାଉଁଶ ସବୁଠି ଆକା ଖାଇଯିବ, ସବୁଠି ଷ୍ଟଲ ଲଗେଇ ଶୋଷିଯିବ। ହେଲେ ଗୋଟେ ରିକ୍ୱେଷ୍ଟ, ଏ ଯେଉଁ ସ୍ୱାସ୍ଥ୍ୟରେ ଖାଅନି କିଏ ଶିକ୍ଷାରେ ଖାଅନି, କ'ଣ ପାଇଁ? ଆମ ରାଜ୍ୟର ମେରୁଦଣ୍ଡ ହେଉଛି ଶିକ୍ଷା, ସେଇଥିରେ କିଛି ଏପଟ ସେପଟ କରନି, ମାରିପିଟି ଖାଅନି। ଆଉ ଏତେ କହିଲା ପରେ ଆକା ଯଦି ନ ସୁଧୁରିଲ, ତାହେଲେ ଲୋକମାନେ ତୁମର ଯେମିତିଆ ଯାହା କରିଏ ସେତେବେଳେ ଜାଣି ହେଲା ନା।